ସେମିତି ସବୁ ଆଇ ହୋପ୍ କି ସବୁ ଭଲ ଥିବ। ତ ସବକୁ ମୋର ଜୁହାର ଜେମା ସମଲେ ଅଜୟ ଶ୍ରୀରାମ। ତ ଯେନ୍ତା କି କହିଥିନି କି ମୁଇଁ ବାଲ ନ୍ୟୁ ଲୁକ୍ ତୁ କର୍ମି, ଆଉ ଆଜି ମତଲବ କର୍ମି ମୋର ବାଲ ନ୍ୟୁ ଲୁକ୍ ତୁ। ଆସିନ ସନ୍ଧ୍ୟା ବି ହେଇଗଲାନ, ମୁଇଁ ସକାଳୁ ଭାବିଥିନି ଯିମି ବୋଲି, ବାକି ଟାଇମ୍ ନାଇଁ ମିଳିଲା ମୋତେ, ତ ମୁଇଁ ସନ୍ଧ୍ୟା ତ ଯାଉଛେ। ତ ଯେନ୍ତା କହିଥିନି ନ୍ୟୁ ଲୁକ୍ କର୍ମି, ତ ନ୍ୟୁ ଲୁକ୍ କର୍ମା, ବାକି କେମିତି କାଣା କର୍ମି ସେଟା ଆସୁଦା ଭାବିଛନ୍। ତ ଆସୁଦାର ଦୁକାନ ଯାଇକରି ଡାଇରେକ୍ଟ ତୁମନୁ ଭେଟ ପଡ଼ୁଛେ। ଆସୁଦା ଆଜିକା ବିଜି ଅଛନ୍, ଫେରି ନାଇଁନ, ଆଜି ନୂଆ ହେୟାରକଟ୍ଟେ ଭାବିଛନ୍ ଆସୁଦା, ହେଟା କର୍ମା ନା ଆସୁଦା ନୂଆଟା ଗୁଟେ। ଏଥର ବଟରଫ୍ଲାଏ ବାଲା କରିଦିନୁ ଲେୟର୍ କଟ୍, ବାକି ଦେଖେଇ ନାଇଁ ପାରୁନୁ, ଚଲ୍ବା ଆଜିକା ଦେଖାମୁ ନା ଆସୁଦା, ଡାଇରେକ୍ଟ ବୁଲ୍ଲାନ ଆଇଯ ଭଲ ହେବାର କଥା, ପୁରା ଏକ ନମ୍ବର କଟ୍ଟେ ହେବା। କଣ୍ଟିନ୍ୟୁ ବି ଥ, ଜାଣା ଜାଣା ଆସୁଦା କରବେ, ହେଟା ସବୁ ଆସୁଦା ବତାବେ, ମୁଇଁ ନାଇଁ ବତା। ତ ମୋର ନୂଆ ଲୁକ୍ ଦେଖବ, ଦେଖ ଏଇଟା ମୋର ନୂଆ ଲୁକ୍ ହେ, ମୁଇଁ ଏମିତି ବାର ରଖବାର ଚାହୁଁଥିନି। ଆସୁଦା ବି କହିଲେ ଏମିତି ରଖ ଭଲ ଦେଖୁଛ ବୋଲି, ନା ଆସୁଦା କେମିତି ଦେଖୁଛ ପୁରା ତମେ ଟାକଲା ହେଇଯାଇଥିନି, ଭିଡ଼ିଓଟେ ବନଉଥିନୁ ବୋଲି ଏଇଟା କରବାର ପଡ଼ିଲା, କାଟ ଆର କାଟନି ବି କହୁଛ ଯେ। ହଁ ଓ ଲିଟିରେ ରଖବ ଟିକେ, ବାକି ମୋର ଘରେ ପିଟି ପକା। ଫାଇନାଲି ମୋର ବାଲ କଟିଲା, ଆସୁଦା ବହୁତ ଇତାକେ ମେଣ୍ଟେନ କରିଥିଲେ, ନାଇଁ ଆସୁଦା ବର୍ଷେ ପରେ ଫିର ବାହାରବା, ଏତୋର ଦୁଃଖ ନାଇଁ ନ, ବାଲ ଭଲ ହେ, ନୂଆ ବାଲଟେ ବାହାରବା ନା ମୋର ମୁଡ଼େ, ଭଲ ଦେଖୁ ହଉ ତାକଲା ହେଇକରି ବି ଦେଖ, ଏମିତି ଚାଡ଼ି ଦିଅ ମୁଁ ଏମିତି ଭୁଲି ଯାଉଛି, ନାଇଁ ଅଦା ବାଲ ଥିବା ଅଦା ନାଇଁ। ଏ ସବୁ ବାଲ ପରେ ଆସୁଦା ନେଇକରି ଗଙ୍ଗା ସ୍ନାନ କରିବେ ନା ଆସ, କାଲକା କାଲକା ଆମର ପାର୍ଟନର ଭଲ ସୁଟିଂ କଲେ, ଥ୍ୟାଙ୍କ ୟୁ ପାର୍ଟନର ସୁଟିଂ କରବାର ଲାଗି, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ, ୱେଲକମ୍ ୱେଲକମ୍। ଏମିତି ବାଲ ମୋତେ ସୁଟ୍ ଖାଉଛି ଦେଖୁଛ ମୁଇଁ ତ କଟ ପାଇବି ପୁରା ୱାନ୍ ସାଇଡ୍ କଟ, ଦେଖ ମୋର ବାଲ ଏତେ ଯାଇଛି ଆର ଯିବା ପିଟି ରଖବ ଆସୁଦା, ନାଇଁ ଭୁଲିବ ଛୋଟଟେ ବାଲ ଗଲା। ଭୂପେଶ ମନ୍ତ୍ର ଜାଣିଛ କି? ଓ ମୋର ବାଲ ହେଇଗଲା, ନାଇଁ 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 ଏଟା ନାଇଁ କାଟବ, ଏଟା କାଟିଲେ ମୋତେ କାଟିଦେବେ ଘରେ, ଦାଢ଼ି ସାଇଜ କରମା। ମୋର ସବୁ ବାଲ ଗଲା, ମୋତେ ଟୁପି ଢିଲା ହେବା, ବା ହାସୁଦା ଲୁକ୍ଟେ ଦେଲ, ଲୁକ୍ଟେ ଦେଇଛନ୍ ଦେଖ, ରାଙ୍କିର ପାଣି ପୁଛବାର ଲାଗି ହମ କ୍ୟା ଥେ ଔର କ୍ୟା ହୋ ଗଏ ବୋଲ ରାଖି ବଡ଼ାବାର, ମୋତେ ବଡ଼ାବାର ତୁ ବର୍ଷେ ଲାଗଲା ଆର ଯିବାର ତୁ ପାଞ୍ଚ, ଦେଖ ବଡ଼ାବାର ତୁ ବର୍ଷେ ଲାଗଲା ଏଇଟା ମୋର ଏତକି ବାଲ ଯାଇଛି ଆର ଟିକେ ତଲେ ତୁଲା ପଡ଼ି ନାଇଁ ପଡ଼ି ନାଇଁ ପଡ଼ି ପୁରା ପେଣେ ଧରିଯ ତୁମେ ମା, ମୋତେ ଗୁଲଗୁଲା କରି କାଟିଦେଲ ମୋର ବାଲ କି ବହୁତ ଖରାପ ଲାଗୁଛି, ଏଇଟା ନାଇଁ ଓ ଗଙ୍ଗା ସ୍ନାନ କର୍ମା, ଏତେ କି ତାର ବାର ଦିନ ତେର ଦିନ ନାଇଁ କରୁ, ମୋର ମୋର ଘରକେ ନେମି ସେଟା ବିକି କରି ଘିନ୍ମି ପ୍ଲାଷ୍ଟିକ, କାଇଁ ନାଇଁ ହୁଏ ପ୍ଲାଷ୍ଟିକ ଟି ନାଇଁ ମିଳେ ଜଗନ୍ନାଥ ବନଉଛ ମତେ।
ମେସିନ୍ ମାରିଲା ପରେ ଏଇଟା ଆମର ମୋର ମୁଡ଼େ ବ୍ଲେଡ୍ ମରା ଯାଉଛି ଯେନ୍ତା ଜଲ୍ଦି ବାର ଆଉ ଜଏଣ୍ଟ କି କରିଦେଲା ଆଉ ସୁଲୁର ନା ବାନ୍ଧି ଯୁ ନା ବରାବର ମୋର ବାଲ କେ ବାନ୍ଧି ଦେଇଛୁ ଏଠି ଟିକେ ଜଗନ୍ନାଥ ଭଗବାନ ଏମି ନାଇଁ ସେ ପାପି ହେ ଜଗନ୍ନାଥ ମନଉଛୁ ମୋତେ ହାଟ ଏତକି ତ ବାଲ ଗଲାନ ବି ଏଟା ପଚରେଇ କରି କାଟୁଛ କେଁ ଆସୁଦା ଯେନ୍ତା ଆର କାନ୍ଦି ସେ ଭିଡିଓ ରିଲ ଇ ବା କ୍ରିକେଟ ପିଚ୍ ବନି ଗଲା ଓ ଇ ବା ପିଚ୍ ଖାଲି କଲେ ତ କ୍ରିକେଟ ଚାଲିବ ବହୁତ ସେ ଚତୁ ରନର ବୋଲି ଚେତୁ ଆମର ପଡ଼ା ବୋଲି ଆଉ କାଁ ବୋଲା ହଉ ଇଅର ନାଇଁ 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 କାଁ ବୋଲ ସାର୍ ନାଇଁ କହିଲି ତୁମେ ଦେଖ କହୁଛ ପୁରା ଯିବା ରାତିରେ 11:30 ସେମିତି ଟାଇମ୍ରେ ଫୁଲ ଦେବା ଯେ କାମ ଏମିତି କରୁଥିନି ଆଜି ছোট কর্মা দেখলে তুমি করমি ডায়মন্ড হয়ে গেল ডায়মন্ড ମୋର ମୁଁ ଜଣେ ଗୁରା ତ ମୋର ଟାକଲା ଅଛି ମୁଁ ତ ଯୋଉ ଗୁରା ମୋର ଟାକଲା ଅଛି ମୁଁ କଲା ଗଲାନ
आज बुरा ही गुरु दुनिया सुदाम अब मैं बोलूंगा अमरेंद्र बाहुली यानी मैं नहीं वो भी तर मामा है ତମର ଗୋଟେ ସାରା ବର୍ଷ ସମ୍ଭବ ଖରାପ ଦେଖୁଛନ୍ତି ହେଇଗଲା ଫାଇନାଲି ମୁଁ ଡାକିଲା ହେଇଗଲି ବହୁତ ଭଲ ଦେଖୁଛି ଆଉ ଟିକେ ଟିକେ ବଞ୍ଚିଛି କିଛି ନାହିଁ କାଟା ହୁଏ ଦିଆଲି ମାଂସ କାଣ କହୁଛନ୍ ଭାଇ ଦିଆଲି ମାଂସ କାଁ କାଲି ଧାନ ଢୁକୁଛୁ ପୁରା ଭଲ ଦିଖୁଛ ଟାକଲା ହେଇଗଲି ବେତନ ଭିଡିଓ କେମିତି ଲାଗଲା ଭିଡିଓ ଭଲ ଲାଗଲା ବୋଲେ ଲାଇକ୍ କରବା ନାଇଁ ଭୁଲିବ କମେଣ୍ଟ କରବାର ନାଇଁ ଭୁଲବାର ସେୟାର କରବାର ନାଇଁ ଭୁଲବ ତ ସତ୍କାର ବି ଟାକଲା ହେଇନା ବହୁତ ଲୋକ ବିଶ୍ୱାସ ନାଇଁ କରବାର କି ନାଇଁ ହେଇ ଏମିତି ସେମିତି ସେଇ ବ୍ଲଗ୍ ଦେଖିଲା ବା ସେମାନେ ବି ବିଶ୍ୱାସ କରି ପକାବେ କି ମୁଇଁ ଟାକଲା ହେଇଯାଇଛେ ବୋଲି ବାକି ବାଲ୍ ବି ମୋର ବହୁତ ଝଡ଼ୁଥିଲା ମତଲବ ମୁଇଁ ଛଅ ମାସ ଷ୍ଟ୍ରେଟ୍ କରିଦିନି ଆଉ ବର୍ଷେ ତ ରଖିନି ବର୍ଷେ ଉପରେ ବି ଷ୍ଟ୍ରେଟ୍ ରଖିନି କେରାଟିନ୍ ଫେରାଟିନ୍ ସବୁ କରିଦିନି ବାଲ୍ ପୁରା ମେଣ୍ଟେନ୍ ବି କରିଥିଲି ବାକି ଫିର୍ ବି ଝଡ଼ୁଥିଲା ତ ଭାବିଲି ଶ୍ରାବଣ ବି ଆଉଛି ଟାକଲା ହେଇଯାଇଛି ଶ୍ରାବଣ ସରିଲେ ଭଲ ବାଲ୍ଟେ ବାହାରବାର ତ ସେଥିର୍ଲାଗି ମୁଇଁ ଟାକଲା ହେଇଗଲି ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ ସେ ଭଲସେ ଥିବ ଖୁସି ଥିବ ଜେମା ସମଲି ଜୟ ଶ୍ରୀରାମ।